ଭଦ୍ରକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଭଦ୍ରକ ଲୋକସଭା ପାଇଁ ବିଏସ୍ପି ପ୍ରାର୍ଥୀ ମୁରଲୀଧର ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ। ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ହେଲା ଶେଷ ଦିନ। ଏହି ଶେଷ ଦିନରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବହୁ ସମର୍ଥକ ମଧ୍ୟ ଆସିଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହ ସେମାନଙ୍କର ନିଜ ନିଜ ପ୍ରାର୍ଥୀମାନଙ୍କୁ ସମର୍ଥନ ଜଣାଇ ସେମାନେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସେମାନେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଏବଂ କାର୍ଯ୍ୟାଳୟ ବାହାରେ ମଧ୍ୟ ତାଙ୍କ ନିଜ ନିଜ ବିଭିନ୍ନ ଦଳ ସମର୍ଥକମାନେ ବହୁ ସଂଖ୍ୟାରେ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମ ଗାଁରେ ବହୁ କର୍ମୀ ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ ଦଳ ସପୋର୍ଟର୍ସ ଅଛନ୍ତି। କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ଆପଣ? ଉତ୍ସାହିତ ଦିଗମ୍ବର ଦାସଙ୍କ ତରଫରୁ ଆମେ ଆସୁଛୁ, କଂଗ୍ରେସ ତରଫରୁ। ଦିଗମ୍ବର ଦାସ ବହୁତ ଭୋଟ୍ରେ ୱିନ୍ ହେବେ, ଜୟଯୁକ୍ତ କରିବେ ମଧ୍ୟ। ଆମେ ଆଜି ଭଲ ଲାଗୁଛି, ଆମେ ବହୁତ ଦିନ ହେଲା କଂଗ୍ରେସରେ ପଡ଼ିକି ରହିଛୁ। ଏଥରକ ଆମେ ନିଶ୍ଚିତ ଭାବରେ ଦିଗମ୍ବର ଦାସ ଜିତିବ ଏବଂ ବହୁ ଭୋଟ୍ରେ ଜିତିବ। ବହୁତ ଭୋଟ୍ରେ ଦିଗମ୍ବର ଦାସ ଜିତିବ, ଆମେ 15-20 ହଜାର ଭୋଟ୍ରେ ୱିନ୍ କରିବୁ ବୋଲି ମୋର ବହୁତ ଆଶା। ଆପଣ ଶୁଣିଥିବା, ଦୀର୍ଘ ଦିନ ଧରି ଯେଉଁ କଂଗ୍ରେସ କ୍ଷମତା ନଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଏବଂ ସେମାନଙ୍କର ଆଶା ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚଳିତ ବର୍ଷ କଂଗ୍ରେସ ପୁଣି କ୍ଷମତାକୁ ଆସିବ ଏବଂ ଯେ ପ୍ରାର୍ଥୀ ଅଛନ୍ତି ଦିଗମ୍ବର ଦାସ ସେ ବିଜୟ ହେବେ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ପଚାରିବେ କ'ଣ କହିବେ? ଆଜ୍ଞା, ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ, ଆମେ ବିଜେପି ଲୋକ, ଆମର ମନମୋହନ ସାମଲ ଜିତିବାରୁ 100ରୁ 100 ଇଏ ଆମେ ଆଜି 30 ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିଛୁ। ଆମର ରାଜ୍ୟରେ ବି ବିଜେପି ସରକାର ହେବ, କେନ୍ଦ୍ରରେ ବିଜେପି ସରକାର ହେବ, ଆମର ଡବଲ ଇଞ୍ଜିନ୍ ହେବ। ଆମେ ଏତିକି ଇଏ କରୁଛୁ, ଆମେ ମିନିମମ 40 ହଜାର ଭୋଟ୍ରୁ ଉର୍ଦ୍ଧ୍ୱ ଜିତିବାର ଆମର ଆଶଙ୍କା ଅଛି। ଆଜି ନମିନେସନ୍ ପାଇଁ ଆମେ 30 ହଜାର ଲୋକ ଆସିଛୁ। ଆପଣ ଶୁଣିପାରୁଥିବେ ଯେ କଂଗ୍ରେସ ଏବଂ ବିଜେପିର ଉଭୟ ଦଳ ସମର୍ଥକମାନେ ଅଛନ୍ତି ଏବଂ ଉଭୟ ଦଳର କର୍ମୀମାନେ ଏବଂ ସମର୍ଥକମାନେ ମଧ୍ୟ କହୁଛନ୍ତି ସେମାନଙ୍କର ତାଙ୍କର ନେତା ଯିଏ ପ୍ରତିଦ୍ୱନ୍ଦ୍ୱିତା ପାଇଁ ନିର୍ବାଚନ ମଇଦାନରେ ଉଭାଇଛନ୍ତି ଏବଂ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ବିଜୟ ହେବାର ମଧ୍ୟ ଆଶା ରଖିଛନ୍ତି। ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ଆଜି ଯେଉଁ ଗତ 2 ତାରିଖ ଠାରୁ ଯେଉଁ ନମିନେସନ୍ ପର୍ବ ଆରମ୍ଭ ହୋଇଥିଲା ଆଜି 9 ତାରିଖରେ ଶେଷ ହୋଇଛି ଏବଂ କଡ଼ା ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।